ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଜି ମୁଁ ଆଉ ଗୋଟେ ରେସିପି ବନେଇବି, ଯାହାର ନାଁ ହେଉଛି ଚିଲି ଚିକେନ୍। ଦେଖନ୍ତୁ, ଚିଲି ଚିକେନ୍ ପାଇଁ ଯାହା ସବୁ ଦରକାର ମୁଁ ସବୁକୁ କାଟି ନେଲି। ଏବେ ମୁଁ ଚିଲି ଚିକେନ୍ ବନେଇବା ଷ୍ଟାର୍ଟ କରିବି। ତେଲ ଗରମ ହେଲା ପରେ ସେଥିରେ ମୁଁ ଅଦା, ରସୁଣ, ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ଟେଷ୍ଟ ହିସାବରେ ଲୁଣ, ଲଙ୍କା ଗୁଣ୍ଡ, tomato sauce, chilli sauce, soya sauce ପକାଇଦେଲି। ଏବେ ମୁଁ କର୍ଣ୍ଣଫ୍ଲୋରରେ ଟିକେ ପାଣି ମିଶାଇକି ତାକୁ ପକାଇଦେଲି ଗ୍ରେଭିଟା ଗାଢ଼ା ହେବା ପାଇଁ। ଏବେ ମୁଁ ପକୋଡ଼ା ଯେଉଁ ଛାଣିକି ରଖିଥିଲି, ତାକୁ ମଧ୍ୟ ମସଲାରେ ଦେଇଦେଲି, ଗୋଳେଇ ଦେଲି। ଏବେ ମୋର ରେଡ଼ି ହେଇଗଲା ଚିଲି ଚିକେନ୍। ଦେଖନ୍ତୁ, କେତେ ଡିଲିସିୟସ୍ ଦେଖାଯାଉଛି। ଏବେ ମୁଁ ଡିନର୍ କରିବି। ଡିନର୍ ପାଇଁ ମୁଁ ବାଢ଼ୁଛି। ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।